ବଲାଙ୍ଗୀର ନେ ହାତୀ ଉତ୍ପାତ, ହାତୀ ମଣିଷ ଲଢ଼େଇ ବଢ଼ୁଛେ ଚିନ୍ତା, ଖାଇବା ଖୋଜି ଖୋଜି ଗାଁ ମୁହାଁ ହାତୀ ପଲ, ବନ ବିଭାଗ ଚୁପ୍ ବସିଥିବାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ନେ ଚିନ୍ତା ବଢ଼ୁଛେ ହାତୀ ପଲ, ଦିନକେ ଦିନ ଜଙ୍ଗଲ ପଦା ପଡ଼ବାନୁ ଗାଁ ମୁହାଁ ହେଉଛନ୍ ହାତୀ। ବହୁ ସମୟାନେ ହାତୀ ଆକ୍ରମଣ ଥି ମଣିଷର ଜୀବନ ଯାଉଥିବାର ବେଲ୍କେ ଲୋକଙ୍କ ରିସ୍ମିର ଶିକାର ବି ହେଉଛେ ହାତୀ। ଜିଲ୍ଲା ଲୁଇସିଙ୍ଗା, ଦେଓଗାଁ, ବଲାଙ୍ଗୀର, ପାଟନାଗଡ଼, ଆଗଲପୁର, ମୁରିଭାଲ ବ୍ଲକେ ସବୁ ବରଷ ହାତୀମାନେ ଆସିକି ଲୋକଙ୍କର ପରିଶ୍ରମକେ ଛାରଖାର କରିଥିସନ୍। ହାତୀ ପଲ୍କେ ଜଙ୍ଗଲ ଭିତରକେ ଘୁଡ଼ାବାନ୍ନେ ବନ ବିଭାଗ ଫେଲ୍ ମାରୁଛେ କହିବା ସଙ୍ଗେ, ଠିକ୍ ସମୟାନେ ବନ ବିଭାଗ ଠିକ୍ ପଦକ୍ଷେପ ନେଲେ ହାତୀ ପଲ୍ ଗାଁ ଆଡ଼କେ ନାଇ ଆଇତେ ବୋଲି ଗ୍ରାମବାସୀମାନେ କହିଛନ୍। ସବୁଦିନ ଆଉଛନ୍, ଲୋକମାନଙ୍କୁ ମାରି ଦଉଛନ୍, ଲାଇନ୍ ମାନେ ଦିଅ ସବୁଠାନେ, ଗୁଟେ ଗୁଟେ ଗାଁ ଖୋଲି ଇମୁର୍ସେ ସେ ମୁର୍ସେ, ଆରୁ ମଟର ଥି ଆଉଥିଲେ ଯାଉଥିଲେ କାଣା ହେବ ଆଜ୍ଞା, ମାନେ ଲୋକମାନଙ୍କୁ ମାରି ଦଉଛନ୍, କ୍ଷେତ ଖୋଲା ନେଇ ଯାଇପାରବା, ଝାଣ୍ଟି କାଟ ନେଇ ଯିବା, ଛେଲ ମେଢ଼ି ଚଲେଇ ନେଇ ଯିବା, ଆର୍ ତୁମ ପରି ଗାଡ଼ି ତି ଘର ଘର କଲେ କ'ଣ ହେବ। ବଲାଙ୍ଗୀର ଜିଲ୍ଲା ନେ ଗଲା 20 ବର୍ଷ ଭିତରେ 14 ହାତୀର ଜୀବନ ଯାଇଥିବାର ବେଲ୍କେ ହାତୀ ଆକ୍ରମଣରେ 16 ଲୋକଙ୍କର ଜୀବନ ଯାଇଛେ ବୋଲି ବନ ବିଭାଗର ରିପୋର୍ଟ କହୁଛେ। ଖାଲି ଲୁଇସିଙ୍ଗା ରେଞ୍ଜରେ 10 ବର୍ଷ ଭିତରେ 10 ହାତୀର ଜୀବନ ଯାଇଛେ। ସେନ୍ତା 10 ବର୍ଷ ଭିତରେ 7 ଲୋକଙ୍କର ଆର୍ ଜିଲ୍ଲାର ଅନ୍ୟ ଅଞ୍ଚଳରେ 9 ଲୋକଙ୍କର ଜୀବନ ଯାଇଛେ। ହାତୀମାନଙ୍କର ଲାଗି କ୍ଷୟକ୍ଷତି ହେଇଥିବା ଲୋକମାନଙ୍କୁ ସରକାର ଆଡ଼ୁ କ୍ଷୟକ୍ଷତି ମିଳିଥିଲେ ବି ଆଜତକ ହାତୀ ଶିକାର କରୁଥିବା ଲୋକମାନଙ୍କୁ ବନ ବିଭାଗ ଧରି ନେଇପାରିଲା। ସିଆଡ଼େ ହାତୀମାନଙ୍କନୁ ସୁରକ୍ଷା ଲାଗି ବନ ବିଭାଗ ଆଡ଼ୁ ଲୋକମାନଙ୍କୁ ସଚେତନ କରାଯାଉଛେ। ଯେତେବେଳେ ତକ୍ ଲୋକମାନେ ସଚେତନ ନେଇ ହେବେ ସେବେ ତକ୍ ଏନ୍ତା ଘଟଣା ସାମ୍ନା ଖାଇବା ବୋଲି ବଲାଙ୍ଗୀର ଡିଏଫଓ ନୀତିଶ କୁମାର ସୂଚନା ଦେଇଛନ୍। ଗାଁରେ ଯେବେ ବି ଏଲିଫେଣ୍ଟ ଆସିଯାଉଛନ୍ତି ସେ ଟାଇମ୍ ଆୱେର୍ନେସ୍ କ୍ରିଏଟ୍ କରାଯାଉଛି, ତାପରେ ଫରେଷ୍ଟ ଭିତରେ ପ୍ଲାଣ୍ଟେସନ୍ ଟେକ୍ଅପ୍ କରାଯାଉଛି, ଫୋଡର୍ ପ୍ଲାଣ୍ଟେସନ୍ କରାଯାଉଛି, ସୋ ଦେଟ୍ କିଛି ଖାଇବା ପାଇଁ ଟିକେ ଫରେଷ୍ଟକୁ ଇନରିଚ୍ କରାଯାଉ, ଫର୍ଦର ୱାଟର ବଡି କ୍ରିଏସନ୍ ହେଉଛି, ସୋ ଦେଟ୍ ପାଣି ପାଇବା ପିଇବା ପାଇଁ ଜଙ୍ଗଲ ଭିତରେ ହିଁ ସେମାନେ ପାଇଯିବେ, ବାହାରକୁ ସେମାନେ ଆସିବେନି। ଆଣ୍ଡ ଯେବେ ବି ସେମାନେ ଆସୁଛନ୍ତି ବାହାରକୁ ସେ ଟାଇମ୍ ନଜର ରଖୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ, ଆଣ୍ଡ ଆସିଲା ପରେ ଗାଁ ଏରିଆରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗାଁବାଳକୁ ଜଣାଯାଉଛି କି ତୁମର ଗାଁରେ ଗାଁ ପାଖରେ ହାତୀ ଅଲରେଡ଼ି ପହଞ୍ଚିଗଲେ, ତୁମେ ଟିକେ କେୟାରଫୁଲ୍ ରୁହନ୍ତୁ, ଟିକେ ଅର୍ଲି ମର୍ଣ୍ଣିଂ ବାହାରନ୍ତୁନି କି ରାତିରେ ବାହାରନ୍ତୁନି। ଏଇ ହାତୀମାନଙ୍କର ସୁରକ୍ଷା ଲାଗି ବା ସେମାନଙ୍କର ଯେନ୍ ଖାଦ୍ୟପେୟ ବା ଏ ଯେନ୍ ଗଛ ଇତ୍ୟାଦି ରହିବାର୍ ଲାଗି ଯେନ୍ ବ୍ୟବସ୍ଥା କରାଯାଉଛେ ସେଗୁଡ଼ାକର ଟଙ୍କା ଆତ୍ମସାତ କରି ଦିଆଯାଉଛେ, ଇ ବନ ବିଭାଗ ଏକା ସେସବୁ ଆତ୍ମସାତ କରୁଛେ। ସେମାନଙ୍କ ଲାଗି ଯେନ୍ ଗଛ ଯୋଗାଇ ଦେବାର କଥା, ସେମାନେ ଯେନ୍ ଗୋଟେ ତାଙ୍କର ଜଙ୍ଗଲର ସ୍ରୋତରେ ଆସିବେ ଆଉ ସେ ସ୍ରୋତରେ ଚାଲି ଚାଲିକିରି ପଲେଇଯିବେ ବୋଇଲେ ସେମାନେ ଜନବସତି ମୁହାଁରେ ନାଇଁ ହେବାର କଥା। ପ୍ରଥମ କଥା ହେଲା ଆମେ ଯଦି ହେବିଟାଟ ତାଙ୍କ ଯଦି ବାସସ୍ଥଳୀକୁ ଆମେ ଠିକ୍ ସଂରକ୍ଷଣ କରିବା, ଆଉ ତାଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣ ଯାହା ତାଙ୍କର ଖାଦ୍ୟ ଦରକାର, ହାତୀ ପାଇଁ ଯାହା ଖାଦ୍ୟ ଦରକାର ଏବଂ ଯାହା ପାନୀୟ ଦରକାର, ପାନୀୟ ଜଳ ଦରକାର, ସେତିକି ସୁରକ୍ଷିତ କଲେ ତା ସହିତ ବନ ବିଭାଗ ସହିତ ସ୍ଥାନୀୟ ଲୋକଙ୍କୁ ମାନେ ଲୋକଙ୍କ ସହିତ ସହଯୋଗ କରି ଦୁଇ ସାଇଡ଼ କୋପରେସନ୍ ରହିଲେ ଏ ଜିନିଷଟା ସମାଧାନ ହୋଇପାରିବ ବୋଲି ମୋର ଆଶା। ଜଙ୍ଗଲ ବୃଦ୍ଧି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବନ ବିଭାଗ, ହେଲେ ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ବୃଦ୍ଧି ହେବା ବଦଳରେ ଧୀରେ ଧୀରେ ପଦା ହେଉଛି ଜଙ୍ଗଲ, ଯେଉଁଥିପାଇଁ କି ଗଜରାଜ ବସତି ମୁହାଁ, ହାତୀ ଓ ମଣିଷ ଲଢ଼େଇ ଭିତରେ ଲୋକଙ୍କର ଜୀବନ ଯାଉଛି ଏବଂ ହାତୀଙ୍କର ମଧ୍ୟ ମୃତ୍ୟୁ ହେଉଛି। ଯେଉଁ ଚିତ୍ର ବଲାଙ୍ଗୀର ଜିଲ୍ଲାରୁ ଆସିଛି ତାହା ସାଂଘାତିକ। କେବେ ହାତୀ ମୃତ୍ୟୁରେ ବ୍ରେକ୍ ଲାଗିବ, କେବେ ଲୋକଙ୍କୁ ସଚେତନ କରାଇ ଲୋକଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବ ବନ ବିଭାଗ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଟକର ସାଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।